ଓମ୍ ଶାନ୍ତି। ଆଜି ସଂସାରରେ ଦେଖନ୍ତୁ, ଆମ ପାଖରେ କ'ଣ ନାହିଁ? ଆଜି ମନୁଷ୍ୟ ପାଖରେ କ'ଣ ନାହିଁ? କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଭଲ ରହିବା, ଖାଇବା, ପିନ୍ଧିବା, ସବୁ ପ୍ରକାରର ସୁବିଧା ଅଛି। ମଣିଷ ପାଖରେ କୌଣସି ପ୍ରକାରର ଅଭାବ ନାହିଁ, ଅସୁବିଧା ନାହିଁ। ତଥାପି ମଣିଷ ଆଉ ଗୋଟେ ଜିନିଷ ପାଇଁ ଚାରିଆଡ଼େ ଘୁରି ବୁଲୁଛି, ଯେଉଁଟାକି ଆଜି କାହା ପାଖରେ ନାହିଁ। ଆପଣ ନିଶ୍ଚୟ ଜାଣିଥିବେ ସେ ଜିନିଷଟି କ'ଣ, ଯେଉଁ ଜିନିଷ ପାଇବା ପାଇଁ ଆଜି ଆମେ ଏତେ ଓଷା, ବ୍ରତ, ଉପବାସ, ଏତେ ନିଷ୍ଠା କରୁଛେ, ଯଜ୍ଞ, ହୋମ, ଦାନ, ପୁଣ୍ୟ, ଅନେକ ପ୍ରକାରର ମାଧ୍ୟମ ବି ଆପଣାଉଛେ। କୌଣସି ମାଧ୍ୟମରେ ମୋତେ ଶାନ୍ତି ମିଳିଯିବ, କିନ୍ତୁ କାହିଁ? ଯଦି ବି ମିଳୁଛି, କିଛି ସମୟ ପାଇଁ। ଆଜି ଭଲ ଜାଗାକୁ ମିଳିଗଲେ ଶାନ୍ତି ମିଳିଲା, ଭଲ ଖାଇଦେଲେ ଶାନ୍ତି ମିଳିଲା, ଭଲ ପିନ୍ଧିଦେଲେ ଶାନ୍ତି ମିଳିଲା। ଆମ ମନ ଯାହା ଚାହୁଁଛି, ଯଦି ଆମକୁ କିଛି ସମୟ ପାଇଁ ମିଳିଗଲା, ଆମକୁ ଶାନ୍ତି ମିଳୁଛି। ତାପରେ କିଛି ସମୟ ପରେ ଆପଣ ଦେଖିବେ, ପୁଣି ମନ ଯେଉଁ ଅଶାନ୍ତିକୁ ସେଇ ଅଶାନ୍ତି। ତେଣୁ ଆମେ ପ୍ରକୃତରେ ଶାନ୍ତି କେଉଁଠୁ ପାଇବା? ଶାନ୍ତି କେଉଁଠି ଅଛି? ଆମକୁ କେମିତି ମିଳିବ? ତେଣୁ ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ସେ ମାଧ୍ୟମକୁ ଆମକୁ ବୁଝିବାକୁ ପଡ଼ିବ, ସେ ମାଧ୍ୟମ କ'ଣ। ତେଣୁ ଶାନ୍ତି କେଉଁଠି ବାହାରେ ନାହିଁ କି କେଉଁଠି ମାର୍କେଟରେ ମିଳୁନି ଯେ ଆମେ ପଇସା ଦେଇକି କିଣି ଆଣିବା। କେଉଁଠି ଗଛରେ ଫଳିନି ଯେ ଆମେ ତାକୁ ତୋଳିକି ନେଇ ଆସିବା। ଆପଣ ବିଶ୍ୱର ଯେଉଁ କୋଣକୁ ବି ଯାଆନ୍ତୁ, ଯେଉଁ ଜାଗାକୁ ବି ଯାଆନ୍ତି, ପାହାଡ଼କୁ ଯାଆନ୍ତୁ, ସମୁଦ୍ରକୁ ଯାଆନ୍ତୁ, ନଦୀକୁ ଯାଆନ୍ତୁ, କେଉଁ ଦେଶକୁ ବି ଯାଆନ୍ତୁ, କେଉଁ କୋଣକୁ ବି ଯାଆନ୍ତୁ, ଆଜି କେଉଁଠି ବି ଶାନ୍ତି ନାହିଁ। ଆଜି ସାରା ବିଶ୍ୱରେ ସମସ୍ତେ ମନୁଷ୍ୟ ଆତ୍ମା ସେ ଗୋଟିଏ ଜିନିଷ ଖୋଜୁଛନ୍ତି, ଆମକୁ ଶାନ୍ତି ଦରକାର, ଆମକୁ ଶାନ୍ତି ଦରକାର, ଶାନ୍ତି चाहिए, ଶାନ୍ତି चाहिए। ତ ଶାନ୍ତି ଗୋଟେ କେଉଁ ଗୋଟେ ଏମିତି ଜିନିଷ, ସେ କେଉଁଠି ଅଛି ଆଉ ସେ ଆମକୁ କେମିତି ମିଳିବ? ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି, ସେ କାହାଣୀ ମାଧ୍ୟମରେ ଆପଣମାନେ ବୁଝିଯିବେ। ଦିନେ ଗୋଟେ ରାଣୀଙ୍କର ହାର ହଜିଥିଲା। ତ ରାଣୀ ରାଜାଙ୍କୁ କହିଲେ ଯେ ଆଜି ମୋ ହାରଟା ମୁଁ ପାଉନି, କେଉଁଠି ହଜିଯାଇଛି। ତ ରାଜାଙ୍କର ରାଜ୍ୟରେ ସବୁଆଡ଼େ ରାଣୀଙ୍କର ହାର ଖୋଜାଗଲା। ତ ରାଣୀ କିଛି ସମୟ ପରେ ମିରର ସାମ୍ନାକୁ ଗଲେ, ଦର୍ପଣ ସାମ୍ନାରେ ମୁଣ୍ଡ କୁଣ୍ଡେଇବା ପାଇଁ। ଯେତେବେଳେ ସେ ସାମ୍ନାକୁ, ମିରର ସାମ୍ନାକୁ ଯାଇଛନ୍ତି, ତାଙ୍କର ନଜର ପଡ଼ିଲା ତାଙ୍କ ବେକ ଉପରେ। ସେ କହିଲେ, ଆରେ, ବେକରେ ତ ମୋର ହାର ଅଛି ଆଉ ମୁଁ ହାର ଚାରିଆଡ଼େ ଖୋଜୁଛି। ବେକରେ ହାର ଅଛି, କିନ୍ତୁ ସେ ଚାରିଆଡ଼େ ଖୋଜୁଛନ୍ତି। ବେଳେବେଳେ ଆମେ ବି ସେମିତି ଏଇଠି ଗୋଟେ ଜିନିଷ ରଖିଥିବା, ଆଖି ସାମ୍ନାରେ ଥିବ, କିନ୍ତୁ ଆମେ ଚାରିଆଡ଼େ ଖୋଜୁଥିବା, ଏକୁ ତାକୁ ପଚାରୁଥିବା ଯେ ତୁମେ ଦେଖିଛ କି ସେ ଜିନିଷଟା କେଉଁଠି ଅଛି? ଏମିତି ହୁଏ ବେଳେବେଳେ। ତ ଠିକ୍ ସେଇଭଳି ଶାନ୍ତି ପାଇଁ ଆଜି ଯେଉଁ ଆମେ ଘୁରି ବୁଲୁଛେ, ଖୋଜି ବୁଲୁଛେ, ଶାନ୍ତି ବାସ୍ତବରେ କେଉଁଠି ବାହାରେ ନାହିଁ। ଶାନ୍ତି ଆମ ଭିତରେ ଅଛି। ତେଣୁ ଆମ ଭିତରେ କେଉଁଠି ଅଛି ଆଉ କେମିତି ତାକୁ ଆମେ ଶାନ୍ତିକୁ ବାହାର କରିବା, ତେଣୁ ତା'ର ପ୍ରୋସେସ୍ ଅଛି। ତେଣୁ ଆପଣଙ୍କୁ ରାଜଯୋଗ ମାଧ୍ୟମରେ ତାହା ଜାଣିପାରିବେ। ସହଜ ରାଜଯୋଗର ଯେଉଁ ଶିକ୍ଷା ଏବେ ଆମକୁ ଶିଖାଇ ଦିଆଯାଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ, ସେଇଥିରେ ଆପଣ ନିଶ୍ଚୟ ପ୍ରକୃତରେ ମନର ଶାନ୍ତିକୁ ଅନୁଭବ କରିପାରିବେ। ଆଜି ଜୀବନରେ ଯାହା ବି ପରିସ୍ଥିତି ଆସୁଛି, ଦୁଃଖ ଅଶାନ୍ତି ଆସୁଛି, ତା'ର କାରଣ କ'ଣ, କେମିତି ଆମେ ତାକୁ ନିବାରଣ କରିପାରିବା, ମନକୁ କେମିତି ଖୁସି ରଖିପାରିବା, ସୁଖ ଶାନ୍ତିରେ ନିଜେ ରହିବା, ନିଜର ପରିବାରକୁ ରଖିବା, ନିଜର ଅଡ଼ୋଶୀ ପଡ଼ୋଶୀ, ସାରା ବିଶ୍ୱକୁ ରଖିପାରିବା, ତା'ର ପ୍ରୋସେସ୍ ଆପଣଙ୍କୁ ରାଜଯୋଗ ମାଧ୍ୟମରେ ହିଁ ମିଳିଯିବ। ତେଣୁ ଆପଣମାନେ ଯଦି ପ୍ରକୃତରେ ଚାହୁଁଛନ୍ତି ମନର ଶାନ୍ତିକୁ ପ୍ରାପ୍ତ କରିବା ପାଇଁ, ତାହେଲେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ସେଥିରୁ ଆପଣ କିଛି